ଫେଷ୍ଟିଭ୍ ସିଜନ୍ କୁକିଂ ଚ୍ୟାଲେଞ୍ଜରେ ଆଜି ହେଉଛି ଡେ 2। ଯେହେତୁ ଆଗକୁ ବହୁତ ସାରା ପୂଜା ପର୍ବାଣୀ ଆସୁଛି, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ତ ସେଇ ସବୁ ପୂଜାକୁ ଧ୍ୟାନରେ ରଖି ଏବେକାର ମୋର ରେସିପି, ଆଜିର ରେସିପି ହେଉଛି ଡ୍ରାଏ ଫ୍ରୁଟ୍ସ ଲଡ଼ୁ। ଏ ଡ୍ରାଏ ଫ୍ରୁଟ୍ସ ଲଡ଼ୁଟା ବହୁତ ଅଳ୍ପ ସମୟରେ ବନିଯିବ, ବହୁତ ଟେଷ୍ଟି ରହିବ ଖାଇବା ପାଇଁ ଆଉ ବହୁତ ହେଲ୍ଦି ମଧ୍ୟ। ପୂଜା ପାଇଁ ତ ଆମେ ବନେଇବା, ଯଦି ପୂଜା ପାଇଁ ବି ନ ବନାଉଛନ୍ତି, ତେବେ ଘରେ ମଧ୍ୟ ଏଇ ଲଡ଼ୁଟା ବନେଇକି ଆମେ ରଖିପାରିବା। ସକାଳେ ଖାଲି ପେଟରେ ଏ ଲଡ଼ୁ ଗୋଟେରୁ ଦୁଇଟା ଖାଇଦେଲେ ବହୁତ ସମୟ ପର୍ଯ୍ୟନ୍ତ ଭୋକ ଲାଗିବନି, ବହୁତ ଏନର୍ଜେଟିକ୍ ଫିଲ୍ ହେବ। ଆଉ ଯଦି ପିଲାମାନେ ବାହାରେ ପାଠ ପଢ଼ିବା ପାଇଁ ରହୁଛନ୍ତି, ଏଇ ଲଡ଼ୁ ମଧ୍ୟ ବନେଇକି ଦେଇପାରିବା। କେହି ଯଦି ଜର୍ଣ୍ଣିରେ ଯାଉଛନ୍ତି, ତେବେ ମଧ୍ୟ ଏଇ ଲଡ଼ୁ ବନେଇକି ଦେଇପାରିବା ଗୋଟେ ବହୁତ ବହୁତ ହେଲ୍ଦି ଅପସନ୍ରେ। ଲଡ଼ୁ ବିଷୟରେ ଆପଣଙ୍କୁ ବହୁତ କିଛି କହିଲେଣି, ଏବେ ଲଡ଼ୁ ବନେଇବା ବି ଷ୍ଟାର୍ଟ କରିବା। ତ ସବୁଠୁ ପ୍ରଥମେ ମୁଁ କିଛି ଆଲମଣ୍ଡ, କାଜୁ, ଆକ୍ରୋଟ ଆଉ ପିସ୍ତାକୁ ଏଠି ଛୋଟ ଛୋଟ କରିକି କାଟି ନେଇଗଲି। ଡ୍ରାଇ ଫ୍ରୁଟ୍ସ ଗୁଡ଼ାକୁ ଛୋଟ ଛୋଟ କରି କାଟି ନେଇ ସାରିଲା ପରେ କଡ଼େଇରେ ମୁଁ ନେଲି ଦେଶୀ ଘିଅ 2 ଚାମଚ। ସେଥିରେ ଆଲମଣ୍ଡ, କାଜୁ ଆଉ ଆକ୍ରୋଟ ଗୁଡ଼ାକୁ ପ୍ରଥମେ ଅଳ୍ପ ସମୟ ଭାଜି ନେବା। ଯେହେତୁ ଏଇ ଡ୍ରାଇ ଫ୍ରୁଟ୍ସ ଗୁଡ଼ା ଟିକେ ଅଧିକ ସମୟ ଲାଗେ ଭାଜିବା ପାଇଁ, ସେଗୁଡ଼ାକୁ ଆମେ ପ୍ରଥମ ନେବା। ତାପରେ ଯେଉଁଗୁଡ଼ା କମ୍ ସମୟ ଲାଗେ ଭାଜିବା ପାଇଁ, ତାପରେ ସେଇ ଡ୍ରାଇ ଫ୍ରୁଟ୍ସ ଗୁଡ଼ା ଆମେ ଆଡ଼୍ କରିବା। ଏବେ ଏଥିରେ ମୁଁ ଚାରମଗଜ, କିସମିସ୍ ଆଉ କିଛି ଖସା ଏଠି ନେଲି। ତାକୁ ଏଠି ଲୋ ଫ୍ଲେମ୍ରେ ଭାଜି ନେବା। କିଛି ସମୟ ଡ୍ରାଇ ଫ୍ରୁଟ୍ସ ଗୁଡ଼ାକୁ ଆମେ ଭାଜି ନେଇ ସାରିଲା ପରେ ସେଥିରେ ଆଡ଼୍ କରିବା ପିସ୍ତା। ଆଜିର ଏଇ ଲଡ଼ୁଟା ଯେଉଁ ବନାଉଛି, ସେଥିରେ ମୁଁ ବିଲକୁଲ ବି ଚିନି କିମ୍ବା ଗୁଡ଼ ୟୁଜ୍ କରିବିନି। ତାପରେ ବି ଲଡ଼ୁଟା ଆମର କେମିତି ବନୁଛି, ଆସନ୍ତୁ ଦେଖିବା। ସବୁତକ ଡ୍ରାଇ ଫ୍ରୁଟ୍ସ ଲୋ ଫ୍ଲେମ୍ରେ ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ତା ଦେହରୁ ଗୋଟେ ସୁନ୍ଦର ବାସ୍ନା ଆସିବ, ସେତେବେଳେ ଆମେ ଜାଣିପାରିବା ଯେ ଡ୍ରାଇ ଫ୍ରୁଟ୍ସ ଗୁଡ଼ା ଆମର ବହୁତ ବଢ଼ିଆ ଭାବେ ଭାଜି ହେଇଗଲା। ଏଠି ମୁଁ 200 ଗ୍ରାମର ଖଜୁର ନେଇଛି ଆଉ ଖଜୁର ଗୁଡ଼ାର ତାର ମଞ୍ଜି ସବୁ କାଢ଼ି ନେଇଯାଇଛି। ମଞ୍ଜି କାଢ଼ି ନେଇଯାଇ ସାରିଲା ପରେ ଖଜୁର ଗୁଡ଼ାକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଗୋଟେ କଡ଼େଇରେ 2 ଚାମଚ ଦେଶୀ ଘିଅ ଦେଇ ସାରିଲା ପରେ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଖଜୁରଟା ଆମେ ରଖିଥିଲେ, ତାକୁ ଏଠି ଭଲ ଭାବେ ଭାଜି ନେବା। ଯେହେତୁ ମୁଁ ଏଥିରେ ଚିନି କିମ୍ବା ଗୁଡ଼ କିଛି ୟୁଜ୍ କରୁନି, ତ ସେଥିପାଇଁ ଖଜୁରର ପରିମାଣ ଆମେ ଟିକେ ଅଧିକ ରଖିବା। ଟୋଟାଲ ଡ୍ରାଇ ଫ୍ରୁଟ୍ସ ଯଦି ଆମର 300 ଗ୍ରାମ, ତାହେଲେ ଏଠି ଖଜୁର ମୁଁ ନେଇଛି 200 ଗ୍ରାମ। ତ ସେ ସବୁକୁ ଲୋ ଫ୍ଲେମ୍ରେ ଆମେ ଭଲ ଭାବେ ମିଶାଇ ଦେବା। ଭଲ ଭାବେ ମିଶାଇ ମିଶାଇ ତାକୁ ହାଲକା ହାଲକା ଫ୍ରାଏ କରିନେବା ଲୋ ଫ୍ଲେମ୍ରେ। ତାକୁ ଖୁସୁଣିରେ ଟିକେ ଦାବି ଦାବି ଦେଲେ ଖଜୁର ସହିତ ଡ୍ରାଇ ଫ୍ରୁଟ୍ସ ଗୁଡ଼ାକ ଆମର ଭଲ ଭାବେ ମିଶିଯିବ। ଖଜୁର ସହିତ ଡ୍ରାଇ ଫ୍ରୁଟ୍ସ ଗୁଡ଼ା ବହୁତ ଭଲ ଭାବେ ମିଶିଗଲାଣି। ଏବେ ତାକୁ ଆମେ ଆଉ ଗୋଟେ ଥାଳିକୁ ବାହାର କରିଦେବା। ବାହାର କରିସାରିଲା ପରେ ହାଲକା ଥଣ୍ଡା ହେଇଗଲେ ଆମେ ତାକୁ ଲଡ଼ୁ ବନେଇବା। ଏଇ ଲଡ଼ୁଟାକୁ ଆମେ 10ରୁ 15 ଦିନ ଷ୍ଟୋର୍ କରିକି ରଖିପାରିବା। ବେଶୀ ଦିନ ରଖିବାକୁ ଚାହିଁଲେ ଫ୍ରିଜରେ ମଧ୍ୟ ତାକୁ ବେଶୀ ଦିନ ଷ୍ଟୋର୍ କରିକି ରଖିପାରିବା। ଏବେ ଆମର ହେଲ୍ଦି ଡ୍ରାଇ ଫ୍ରୁଟ୍ସ ଲଡ଼ୁ ବନିକି ରେଡ଼ି ହେଇଗଲା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ନମସ୍କାର।